ଆଜି ହେଉଛି ମହାଶିବରାତ୍ରି। ଏହି ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇ ଉଠିଛି ଗାଁ ଠୁ ସହର। ତେବେ ପୂର୍ବ ଭାରତର ଯେଉଁ ଶୈବପୀଠ ରହିଛି ଚନ୍ଦନେଶ୍ୱର ଶୈବପୀଠ, ତା ସହିତ ଯେଉଁ ଏସିଆ ମହାଦେଶ ଯେଉଁ ସର୍ବବୃହତ ଶିବଲିଙ୍ଗ ଭୂଷଣେଶ୍ୱର ମହାଦେବ ମନ୍ଦିରରେ ଭକ୍ତଙ୍କ ସୁଅ ଲାଗିଛି ଏବଂ ସକାଳୁ ସକାଳୁ ଭକ୍ତମାନେ ପହଞ୍ଚନ୍ତି ଏବଂ ଯିଏ ଯାହାର ପୂଜାର୍ଚ୍ଚନା ଡଲା ଧରି ପୂଜାର୍ଚ୍ଚନା କରିବା ପାଇଁ ଆସୁଛନ୍ତି, ମାନସିକ କରି ଆସି ପୂଜାର୍ଚ୍ଚନାକୁ ନିଶ୍ଚିତ ଭାବେ ମୁଁ କେନ୍ଦ୍ରପ୍ରଭୁଙ୍କୁ କହିବି। ସେ ଦେଖେବେ ସମ୍ପୂର୍ଣ୍ଣ ଚିତ୍ର ଇଏ ହେଉଛି ଚନ୍ଦନେଶ୍ୱର ମନ୍ଦିର ପରିସର ଚିତ୍ର, ଯେ ଏ ବର୍ଷ ନୂତନ କରି ଭକ୍ତକୁ ଆକର୍ଷଣ କରିବା ପାଇଁ ଯେଉଁ ରହିଛି ମହାଦେବଙ୍କୁ କରାଯାଇଛି ଏବଂ ମହାଦେବଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ସମସ୍ତେ ଆସି ସେଲ୍ଫି ଉଠନ୍ତି। ତେଣୁ ଆମ ସହିତ ସିଧାସଳଖ ଆଲୋଚନା କରିବା ରହିଛନ୍ତି ଯେଉଁ ମନ୍ଦିରର ପୂଜକ, ତାଙ୍କ ସହ ଆଲୋଚନା କେମିତି କ'ଣ ରହିଛି ନୀତିକାନ୍ତି, ଆଜ୍ଞା କ'ଣ କହିବେ ଏ ବର୍ଷ ବାବାଙ୍କର କ'ଣ କ'ଣ ନୀତିକାନ୍ତି ରହିଛି? ଏ ବର୍ଷ ଆମେ ଶ୍ରୀ ଚନ୍ଦ୍ରେଶ୍ୱର ମହାଦେବଜୀଙ୍କ ନିକଟରେ ପାରମ୍ପରିକ ରୀତିନୀତି ଯାହା ଯାହା କୌଳିକ କର୍ମ ଥିଲା ନୀତିକାନ୍ତି ସମ୍ପନ୍ନ କରିଛୁ। ଭୋର 4 ସମୟରେ ଆମେ ଶ୍ରୀଜୀଉଙ୍କର ପହଡ଼ ଉଠାଇଥିଲୁ। ଦେବୋତ୍ଥାନ ନୀତି ପରେ ପହଡ଼ ପଡ଼ି ସାରିଲା ପରେ ଶ୍ରୀଜୀଉଙ୍କର ଗର୍ଭଗୃହକୁ ବାର୍ଯ୍ୟଲାଗ ହୋଇଥିଲା ଏବଂ ଅବକାଶ ନୀତି ହୋଇଥିଲା। ଅବକାଶ ନୀତି ହୋଇସାରିଲା ପରେ ମହାସ୍ନାନ, ତାପରେ ସେବା ପୂଜା ଆରମ୍ଭ ହେଲା ଏବଂ 7 ସମୟରେ ସାହାଣ ମେଳା ଦର୍ଶନ ନିମନ୍ତେ କବାଟ ଖୋଲାଗଲା। ମଧ୍ୟାହ୍ନ ଧୂପ 6:30 ଆରମ୍ଭ ହେବ ଏବଂ ଗୋଟିଏ ବେଳେ ଗର୍ଭଗୃହ ବାର୍ଜନ ହେବ, ମଧ୍ୟାହ୍ନ ଆଳତୀ ହେବ ଏବଂ ତାପରେ ପହଡ଼ ପଡ଼ିବ। 6:30 ସନ୍ଧ୍ୟା ସମୟରେ ଠାକୁର ଶ୍ରୀଜୀଉଙ୍କର ସନ୍ଧ୍ୟା ଆଳତୀ ହେବ, ଗର୍ଭଗୃହ ମାର୍ଜନ ହେବ, ଅବକାଶ ନୀତି ହୋଇସାରିଲା ପରେ ପୁଣି ଠାକୁରଙ୍କ ପାଖରେ ଭୋଗ ଲାଗି ମନ୍ଦିର ପହଡ଼ ପଡ଼ିବ। ରାତ୍ରି 8 ସମୟରେ 4 ପ୍ରହର ବିଶିଷ୍ଟ ଆମର ଶୁଦ୍ଧ ବିଷୟ ସମ୍ପନ୍ନ ହେବ। ପ୍ରଥମରେ ଘିଅରେ ହେବ, ତାପରେ ଦୁଗ୍ଧରେ ହେବ, ତାପରେ ମହୁରେ ହେବ ଏବଂ ତାପରେ ଦହିରେ ହେବ। ଏଇ 4 ପ୍ରହରରେ ଆମେ ରୁଦ୍ରାଭିଷେକ ସମ୍ପନ୍ନ ହୋଇସାରିଲା ପରେ ମହାଆଳତୀ ହେବ। ମହାଆଳତୀରେ ଉତ୍ଥିତ ଯେଉଁ ଅଗ୍ନି, ସେ ଅଗ୍ନି ସଂଯୋଗ କରାଯାଇ ମହାଦୀପରେ 4:15 ଉତ୍ଥାନ କରାଯିବ। ନିଶ୍ଚିତ ଯେଉଁଭଳି ପୂଜକ ଆଲୋଚନା କରୁଛନ୍ତି ମହାଦୀପ 4:15 ଉଠିବ, ତେଣୁ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଏ ଚିତ୍ର। ଏ ଚିତ୍ର ବୟାନ କରୁଛି ଭକ୍ତ ସମାଗମ କେମିତି ରହିଛି ଏବଂ କେବଳ ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ ଆପଣ ପଶ୍ଚିମ କୁହନ୍ତୁ, ବିହାର କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ସବୁଆଡ଼ୁ ଭକ୍ତଙ୍କ ସୁଅ ଛୁଟିଛି ଏବଂ ସମସ୍ତେ ସକାଳୁ ସକାଳୁ ଆସି ଲାଇନ୍ରେ ସିଧା ଲାଇନ୍ରେ ରହିଛନ୍ତି। ଏ ଲାଇନ୍ ଦେଖିପାରିବେ କେତେ ବଡ଼ ଲାଇନ୍ ଲାଗିଛି ଏବଂ ମନ୍ଦିର ଭିତରେ ପ୍ରବେଶ କରି ଯିଏ ଯାହାର ପୂଜାର୍ଚ୍ଚନା କରୁଛନ୍ତି, ନିଶ୍ଚିତ ଭାବେ ଭକ୍ତଙ୍କୁ ସୁରକ୍ଷା ଦୃଷ୍ଟିରୁ ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କରାକରି ସ୍ଥାନୀୟ ପ୍ରଶାସନ ତରଫରୁ କରାଯାଇଛି। ତେବେ ଆମ ସହିତ ରହିଛନ୍ତି ସ୍ଥାନୀୟ ପ୍ରଶାସନ ତହସିଲଦାର ରହିଛନ୍ତି, ତାଙ୍କଠୁ ସିଧାସଳଖ ଆଲୋଚନା କରିବା ଯେ କେମିତି କ'ଣ ପ୍ରଶାସନ ତରଫରୁ ଭକ୍ତଙ୍କ ପାଇଁ ସୁରକ୍ଷା କରାଯାଇ। ସାର୍ କ'ଣ କହିବେ ଆଜି ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କ ପାଇଁ ସୁରକ୍ଷା ଦୃଷ୍ଟିରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ସୁରକ୍ଷା ଦୃଷ୍ଟିରୁ ଆମେ ପୋଲିସ ମୁଲତାନ କରାଇଛୁ ସକ୍ଲେଟ ସାର୍ଙ୍କର ରିକ୍ୱେଷ୍ଟ ଅନୁସାରେ। ଏସ୍ପି ସାର୍ଙ୍କୁ, ଏସ୍ପି ମ୍ୟାଡ଼ାମଙ୍କୁ କହିବା ଅନୁସାରେ ଆମର ବହୁତ ଲେଡ଼ି ଅଫିସର, ଜେଣ୍ଟସ ଅଫିସର ମାନେ ଡେପ୍ଲଏଡ଼ ହୋଇଛନ୍ତି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟମାନଙ୍କୁ ଡେପ୍ଲଏଡ଼ କରାଯାଇଛି, ଆମର ବାଲ୍ୟପାଳ ଆଡ଼ିସନ ତହସିଲଦାର, ଆମର ବଗରାର ଆଡ଼ିସନ ତହସିଲଦାର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ହିସାବରେ ଡେପ୍ଲଏଡ଼ ଅଛନ୍ତି। ବାକି ଟ୍ରାଫିକ୍ର ଆରେଞ୍ଜମେଣ୍ଟ କରାଯାଇଛି, ସୋ ଦ୍ୟାଟ୍ କି ଭକ୍ତମାନେ ଯେଉଁ ଆସୁଛନ୍ତି ସେ ପ୍ରପର୍ ମନ୍ଦିରକୁ ପଶିପାରିବେ, ଦର୍ଶନ କରିପାରିବେ। ଆଉ ବାକି ଆମର CCTV କ୍ୟାମେରା ଆମେ ସବୁଠି ଲଗାଇଛୁ ମନ୍ଦିର ପରିସର ଭିତରେ ସୁରକ୍ଷା ଦୃଷ୍ଟିରୁ, ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଏବଂ ଆମେ ହେଲ୍ଥ କ୍ୟାମ୍ପ ମଧ୍ୟ କରାଇଛୁ ଆମର ଜଳେଶ୍ୱରପୁର ମେଡ଼ିକାଲ ଅଫିସରଙ୍କ ତରଫରୁ। କେତେ ଭକ୍ତ ସାର ହେବାର ଭକ୍ତ ତ ଦିନବେଳେ ପାଖାପାଖି 1,00,000 ପ୍ରାୟ ହୋଇଯିବ ଭଳିଆ ଲାଗୁଛି, ଆଉ ସନ୍ଧ୍ୟାବେଳେ ଦୀପ ଜାଳିବା ପାଇଁ 20,000-25,000 ଆମେ ଅନୁମାନ କରୁଛୁ ହେବେ। ଆଜିର ଭକ୍ତଙ୍କ ସମାଗମ ରହିଛି, ପାଖରେ ପଡ଼ୋଶୀ ପଶ୍ଚିମବଙ୍ଗ ରହିଛି ଏବଂ ଏଠି ଚୋରଙ୍କର ଉତ୍ପାଦ ବଢ଼ିବ, ତାଙ୍କୁ କେମିତି କ'ଣ ସୁରକ୍ଷା ଦିଆଯାଇପାରିବ? ଆମେ ସଫିସିଏଣ୍ଟ ପୋଲିସ ଫୋର୍ସ ଡେଭଲପମେଣ୍ଟ କରିଛୁ, ତ CCTVର କ୍ୟାମେରା ରହିଛି, ତ ଆମର CCTV ଫୁଟେଜ୍ ଆମ ଅଫିସରେ ଲାଗିଛି, ଆମର ଯେଉଁ ସ୍କ୍ରିନ୍ ଲାଗିଛି ଆମେ ତା ଦେହରେ ପ୍ରତିଟି ଆକ୍ସନକୁ ମନିଟର କରିପାରିବୁ। ଯଦି ଆମକୁ ସେମିତି କିଛି ଅନ୍ଟୱାର୍ଡ ଇନ୍ସିଡେଣ୍ଟ ଦେଖିବାକୁ ମିଳୁଛି, ତ ଆମର ପ୍ରଶାସନ ତରଫରୁ ଆମର ଷ୍ଟାଫ୍ ମାନେ ଡେପ୍ଲଏଡ଼୍ ଅଛନ୍ତି, 5-6 ଜଣଙ୍କୁ ଆମେ ଏଠି ଡ୍ୟୁଟିରେ ଲଗାଇଛୁ, ସେମାନେ ମହାଦୀପ ଉଠିବା ଯାଏଁ ସେମାନେ ରହିବେ ଏବଂ ପ୍ରତିଟି ମୁହୂର୍ତ୍ତର ରିପୋର୍ଟ ସେମାନେ ମୋତେ ଦେବେ। ନିଶ୍ଚିତ ଯେଉଁଭଳି ଆମେ ଆଲୋଚନା କରୁଥିଲୁ ଯେ ନିଶ୍ଚିତ ଭାବେ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ବିଭିନ୍ନ ପ୍ରଶାସନିକ ସ୍ତରରେ ସମସ୍ତ ସୁବିଧା କରାଯାଇଛି ଏବଂ CCTV କ୍ୟାମେରାଠୁ ଆରମ୍ଭ କରି ପୋଲିସ ମୁତୟନ କରାଯାଇଛି। ଯଦି ଆମେ କହିପାରିବୁ ଯେତେ ଦିନ ବଢ଼ୁଛି ସେତେ ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି, ତେଣୁ ଭକ୍ତଙ୍କୁ ସୁରକ୍ଷା ଦୃଷ୍ଟିରୁ 2 ପ୍ଲାଟୁନ୍ ଫୋର୍ସ ସହିତ 9 ASI ଏବଂ 3 IIC ତା ସହିତ ମହିଳା କନେଷ୍ଟବଳ ନିୟୋଜିତ କରାଯାଇଛି। କାରଣ ଯେଉଁଭଳି ଭକ୍ତଙ୍କ ଭିଡ଼ ରହିଛି ଏବଂ ଯେଉଁଭଳି ଚୋରଙ୍କର ଯେ ପଶ୍ଚିମବଙ୍ଗ ରହିଛି, ପଶ୍ଚିମବଙ୍ଗର ଚୋରଙ୍କର ଏଠି ପାଦୁର୍ଭାବ ବଢ଼ିପାରେ, ତାକୁ ରୋକିବା ପାଇଁ ପ୍ରଶାସନ ତରଫରୁ ବେଶ ପଦକ୍ଷେପ ନିଆଯାଇଛି। ତେଣୁ ଆମ ସହିତ ଜଣେ ଭକ୍ତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା ଆପଣ ଆସିଲେ ଆଜି ସକାଳେ ସକାଳେ ଦର୍ଶନ କଲେ ବାବାଙ୍କୁ, କେମିତି ଲାଗୁଛି ଦିନଟା ଲାଗୁଛି? ଦେଖନ୍ତୁ ଆଜି ଦିନ ତ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ, ଆମେ ସମସ୍ତେ ବାବାଙ୍କ ପାଖରେ ଶରଣାପନ୍ନ ହୋଇଛୁ, ଭକ୍ତିପୂର୍ଣ୍ଣ। ଆପଣ ଦେଖନ୍ତୁ ସମସ୍ତ ମାନବ ଜାତି ଆଜି ବାବାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ସାରା
विश्व मानव जाति को मंगलमय करने रोगमुक्त करने समस्त कुशल रखापी समस्त आज प्रार्थना रही है। और राति महिला भक्त मैंने दीप प्रज्वलन कर बाबा ये विश्व शांति कामना करजे जड़े ट्रस्ट बोर्ड सदस्य हिसाब से जड़े भक्त हिसाब से मुझे दर्शन बाबा कली देखुं आज हजार हजार भक्त केमी भिड़ी लग रही सन्ध्या बेलू जो मैंने व्रत धारण कर प्राय 15-20 हजार व्रत धारण करें दीप प्रज्वलन करेंगे एवं आमर ट्रस्ट बोर्ड तरफ समस्त पदक्षेप नि नीतिकांति अनुसार सब कार्य समापन होश्चित आलोचना करते नीतिकांति अनुसार सब कम चलते भक्त मैंने आसन करश्चित जो रही आज जो भक्त सीधा साल आलोचना करवा आज्ञा आप आसे मंदिर को सकाल सब बाबा को दर्शन कले पूजा अर्चना कले कि लगे भल लगुच मंदिर तो ठाकुर सेवापाई आम भक्त मैंने सब बड़े मानने आग्रह सहित आस आउ सकाळ उठि शिव बाबा पाख को आसवापी कि आम एक्साइट थिलु आउ सकाळ आसि मंदिर दर्शन करिया को बहुत भल लगुच निश्चित भाव जो भक्त प्रतिक्रिया रही आज गोटे भल शुभ दिन रही जमुकि चल चंचल हो उठि ये परिवेश तेणु सीधा सड़क आम आलोचना करवा रही किसी भक्त भाई कौन आसते मंदारी आज आसते बर्ष पूजा नहीं चलती कमी प्रशासन तरफ कमी व्यवस्था कर सुंदर व्यवस्था अच्छी लाइन ले भक्त को लाइन बै लाइन दर्शन कर पार्टा बड़ सौभाग्य हाँ घंटे हम सब दिन पूजा अर्चना कर आज शिवरात्रि पूजा अर्चना कमी लगुच आज टे प्रबल भिड़ अच्छी कष्ट कौन महिमा रही आप बाबा महिमा नते भक्त आसपार थे कि बाबा महिमा अच्छी एत भक्त रुंड अच्छी निश्चित भाव जो भाई आलोचना कर बाबा रही निश्चित महिमा जो भक्त सो छुटी तेणु सीधा सड़क पुणी थे कैमेरा पर्सन कर देखे जे पुलिस मुतयन कर जो रही भक्त को सुरक्षा दृष्टि से लाइन कर मंदिर भितर को प्रवेश कर मंदिर पूजा अर्चना करश्चित भाव जो भाई परेश गोटे हर हर महादेव ध्वनि प्रकम्पित हो मंदिर परिसर तेणु समस्त मंदिर खुशी संचार हो समस्ते खुशी से जा पूजा अर्चना करेणु सीधा सड़क आलोचना कर आम सहित भी किसी भक्त अच्छा बाबा भक्त कौन आसते डाबदूध मंदिर रातिर आसीबा बाबा कोन रही छे महिमा आपण सेत दुरु भाई आछन्दि महादेव बाबा को तो महिमा ओछि नहने काही काही देसुरु लुको आसु छि आगुर केबे आपण पूर्ण हेछि हां हां मोर हस्बैंड रो चाकरी जन्न मु आसीथिनि मोर हस्बैंड चाकरी बुली पाइछन मोर पुओ पाई कि मोर छुआ जते हैला मु पुओ पाई कि आसीथिनि मोर पुओ निश्चित जमले भक्त प्रतिक्रिया रखिथिले सुदूर पश्चिम घर आसीथिले जे तांकर मानसिक कले मनस्कामना पूर्ण हुए तो निश्चित से ही विश्वास रखी आज पहुँचे महाशिवरात्रि से आसी पूजा अर्चना कर मानसिक पूरण करश्चित भाव आम कह गए प्रशासन तरफ पुलिस बाहन कथा कहतु कि पानी जल व्यवस्था कथ कहतु कि स्वास्थ्य कथ कहतु समस्त सुविधा कर तेरे आज रातिर जो रही भक्त समागम दिन में लक्षाधिक भक्त समागम होता रात दीप प्रज्वलन 20 हजार ऊर्ध भक्त समागम हो सूचना मिली बालासोर जिला भोगराई प्रदीप महांती अर्गस न्यूज। जदि आपण को आम वीडियो भल लगा तेब चैनल को लाइक शेयर और सब्सक्राइब करने को जमा भी भूलु।